ମୁଁ ଶ୍ରୀମତୀ ବାସନ୍ତୀ ଦାସ, ଅଭୟଲେଖା ସାହିତ୍ୟ ସଂଗଠନର ସଭାପତି। ମୋର ଏଇ କବିତାର ଶୀର୍ଷକ ଶୃଙ୍ଖଳିତ ଛାତ୍ର। ଶୃଙ୍ଖଳିତ ଛାତ୍ର ବିଦ୍ୟାର ଜଇଁ, ଶୃଙ୍ଖଳିତ ଛାତ୍ର ବିଦ୍ୟାର ଜଇଁ, ପାହେ ସେଇ ସମ୍ମାନ ଶିକ୍ଷକର ପ୍ରିୟ ଛାତ୍ରଟି ସେ ଜାଣ, ଶିକ୍ଷକଙ୍କର ପ୍ରିୟ ଛାତ୍ରଟି ଜାଣ, ସଭିଏ କରନ୍ତି ଗୁଣଗାନ। ଛାତ୍ରଟି ଯେବେ ବିଶୃଙ୍ଖଳା ହୁଏ, କରେ ସେଇ ଭ୍ରଷ୍ଟାଚାର, ଚୋରି କରେ ସେଇ ବିଦ୍ୟା ନ ଅର୍ଜଇଁ, କରେ ସମାଜର ଅପକାର। ନାରୀ ଯଦି ହୁଏ ବିଶୃଙ୍ଖଳା ସେଇ ସମାଜରେ କରେ ଭ୍ରଷ୍ଟାଚାର, ଗୃହକର୍ତ୍ତାଙ୍କର ଅପଯଶ ଆଣେ, ସମାଜ ହୁଅଇ ନାରଖାର। ନାରୀ ଯଦି କରେ ଶୃଙ୍ଖଳିତ କାର୍ଯ୍ୟ, ହସୁଥାଏ ତାର ଘର, ଦେଶ ଗାଉଥାଏ ତାହାରି ଗାରିମା, ଖୋଜା ପଡ଼ୁଥାଏ ବାର ବାର। ନାରୀରୁ ତ ସେଇ ନାରାୟଣୀ ହୁଏ, ତାପାଦେ ନୁହାନ୍ତି ଶିର, ଶିକ୍ଷା କ୍ଷେତ୍ରରେ ହେଉ କର୍ମ କ୍ଷେତ୍ରରେ ହେଉ, ନିଜ ଘରେ ହେଉ ମନ୍ତ୍ରୀ କି ଅମଲା ହେଉ, ଶୃଙ୍ଖଳିତ ଥିଲେ ଶିଷ୍ଟାଚାର ଥିଲେ, ଶୃଙ୍ଖଳିତ ଥିଲେ ଶିଷ୍ଟାଚାର ଥିଲେ, ପାଉଥିବ ସମ୍ମାନ। ଭ୍ରଷ୍ଟାଚାର କଲେ ଦୁର୍ନାମ ପାଇବ, ଯେତେ ଥାଉ ପଛେ ତାର ଧନ, ଯେତେ ପାଉ ପଛେ ତାର ଧନ। ବନ୍ଦେ ଉତ୍କଳ ଜନନୀ।